Hello everyone, welcome back to my YouTube channel The Curly Girl Express. আজি ହେଉଛି ସଣ୍ଡେ। ଆଜି ଖୁଦୁରୁକୁଣୀ ଓଷାର ଲାଷ୍ଟ ଡେ। ଆମେ ସମସ୍ତେ ମିଶିକି ହଷ୍ଟେଲରେ କେମିତି ପୂଜା କରୁ ସେ ବିଷୟରେ ଆଜିର ବ୍ଲଗ୍ଟି। ଆଉ ଦେଖନ୍ତୁ ଗୋଟେ ବାୟାଣୀକୁ ଚକଲେଟ୍ ଖାओगे क्या? ଚାଲନ୍ତୁ ପୂଜା ପାଇଁ ରେଡ଼ି ହେଇକି ତଳକୁ ଯିବା, କାରଣ ସେଇଠି ଆମର ପୂଜା ହୁଏ ଗ୍ରାଉଣ୍ଡ ଫ୍ଲୋରରେ। ଏବେ ଆମେ ପୂଜା ଥାଳି ରେଡ଼ି କରିଛୁ। ପୂଜା ଥାଳିରେ ଆମର ଘଣ୍ଟ ଘଣ୍ଟି ଶଙ୍ଖ ସବୁ ରହିବ, ଆଉ ପ୍ରସାଦରେ ଆମର ଲିଆ କଦଳୀ ସେଓ ଏସବୁ ଆମର ସବୁ ରେଡ଼ି ହେଇଯାଇଛି ପୂଜା ପାଇଁ। ଏବେ ଚାଲନ୍ତୁ ତଳକୁ ଯିବା। ଆଉ ଏ ଝିଅକୁ ଦେଖନ୍ତୁ, ସେ ତାର କେତେବେଳେ ବି ନଟଙ୍କି ବାଜ ସରେ ନାହିଁ। ହଁ ମୁଁ ଜାଣିଛି ତୁ ସୁନ୍ଦର ହେଲା। ଇଏ ହେଉଛନ୍ତି ବନିତା, ତାପରେ ଗିରିଜା, ଇଏ ହେଉଛନ୍ତି ଦୀପ୍ତିସ୍ମିତା, ଆଉ ୟାକୁ ତ ଜାଣିଥିବେ ମୌସୁମୀ। ଆମେ ଏବେ ପହଞ୍ଚି ଯାଇଛୁ ମାଙ୍କ ପାଖକୁ, ଯେଉଁଠିକି ଆମେ ମାଙ୍କୁ ପୂଜା କରୁ। ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆମର ପିଲାମାନେ ଆସିକି ଅଲରେଡ଼ି ସଜାସଜି କରିଦେଇଛନ୍ତି। वी आर लेट नाउ। ଯେତିକି ବାକି ତକ କାମ ଥିଲା ସବୁ ସରିଲା। ଆଉ ଏବେ ଆମେ ଯାଉଛୁ ବାଲୁକା ପୂଜା କରିବାକୁ। ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଆମ ପିଲା ସମସ୍ତେ ଆସିଗଲେଣି, ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଭାବୁଛନ୍ତି କି ମୁଁ ଖାଲି ଫୋନ୍ ଧରିକି ଭିଡ଼ିଓ ବନାଉଛି? ନାଇଁ, ମୁଁ ବି ପୂଜା କରୁଛି। ଦେଖନ୍ତୁ ବାଲୁକା ପୂଜା ସରିଲା, ଏବେ ଆମେ ଫେରୁଛୁ। ଏବେ ଆମର ଭୋଗ ପ୍ରସ୍ତୁତି କାମ ଚାଲିଛି। କଦଳୀ କଟା ହୁଏ, ପାରୁ ମିସ୍ତ୍ରୀ କହୁଛନ୍ତି। ମୋ ଦ୍ୱାରା କିଛି କାମ ଢଙ୍ଗ ସେ ହୁଏନି। ଦେଖନ୍ତୁ ମୋ ହାତ ବି କାଟି ସାରିଲିଣି ମୁଁ। ଆମର ପୂଜା ବି ସରିଗଲା, ଆଳତି ବି ସରିଗଲା। ଏବେ ଆଳତି ଟିକେ ନେଇଯିବା। ବ୍ରତ ଆକ୍ଚୁଆଲିରେ ପୂଜାର ଫାଷ୍ଟ ଦିନରୁ ହିଁ ପିନ୍ଧାଯାଏ, ହେଲେ ଆମେ ବେଶୀ ଇଣ୍ଟେଲିଜେଣ୍ଟ ନା, ଠକ ଦେଲେ ସବୁ ଆମେ ସେଦିନ ଲାଷ୍ଟ ଦିନ ହିଁ ପିନ୍ଧି ଲାଷ୍ଟ ଦିନ ହିଁ ଖୋଲିଦେଉ। ଆଣ୍ଟି ଆଉ ଅଙ୍କିତ ଆସିଥିଲେ ରସଗୋଲା ନେଇକି, ତ ଆମେ ପୂଜା ସାରିକି ଆମେ ରସଗୋଲା ଖାଇବାକୁ ଆସିଛୁ। ଆମର କ'ଣ ଗୋଟେ ଗୋଟେରେ ହବ କି? ଫେର ସେ ଆହୁରି ଗୋଟେ ଗୋଟେ ଖାଇଲୁ ନାହିଁ। ଏବେ ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ। ୟାକୁ ଦେଖନ୍ତୁ, ସେ ପଜ ଦେଉଛି, ବାକି ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ହେ ଭଗବାନ, ୟାର ପଜ ଦିଆ କାମ କେତେବେଳେ ବି ସରେନି, ସେ ଖାଇବା ଅବସ୍ଥାରେ ହଉନା କାହିଁକି? ଆଉ ମୁଁ ସମସ୍ତଙ୍କଠୁ ଆଗରୁ ଖାଇସାରିଛି। ଫିର୍ ସେ ଇଭିନିଂରେ ଆଉ ଥରେ ଆମେ ପୂଜା କରିବାକୁ ଆସିଛି। ଇଏ ହେଉଛନ୍ତି ଆମ ଭିପି, ୟାକୁ ତ ଜାଣିଛନ୍ତି, କହିଥିଲି ବନିତା। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା ଏବେ। ଆଜି ମୌସୁମୀ ଗୋଟେ ଡବଲ ପରଫେକ୍ଟ କାମ କରିଛି। ଦେଖନ୍ତୁ ଏକାଥରେ ନଡ଼ିଆକୁ ପୁରା ଭିତରୁ ବାହାର କରିଦେଇଛି। ଗୋଟେ ପଟେ ଆମର ପୂଜା ବି ଚାଲିଛି, ଆଉ ଗୋଟେ ପଟେ ଭୋଗ ପ୍ରସ୍ତୁତି ବି ଚାଲିଛି। ଦେଖନ୍ତୁ, ହେଲେ ଗୋଟେ ଝିଅ ଏତେ ଖୁସି କାହିଁକି ଅଛି? ହଁ ରେ, ବହୁତ ସୁନ୍ଦର ଲାଗୁଛ। ଯାହା ବି କୁହନ୍ତୁ ପଛେ ମୋର ନଜର ତ ଏଇ ଲଡୁରେ ହିଁ ଅଛି।
क्या गर्मी है। फाइनाली आमर पूजा सरिला एबे आमर प्रसाद बंटन हम ब्लॉग टी मुझे समाप्त करुच्ची। जो मैंने वीडियो रे नुआ अच्छा प्लीज डू लाइक शेयर एंड सब्सक्राइब। थैंक यू फॉर वाचिंग द वीडियो।